ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପ୍ରକମ୍ପିତ ହେଉଛି। ଆଜି ମଧ୍ୟ ସେ ବଡ଼ଦାଣ୍ଡ ଚଳଚଞ୍ଚଳ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ସିଂହଦ୍ୱାର ଚଳଚଞ୍ଚଳ, ଆଜି ମଧ୍ୟ ଭକ୍ତମାନେ ବିଭିନ୍ନ ପ୍ରାନ୍ତରୁ କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଶ୍ରଦ୍ଧା ଏବଂ ଭକ୍ତି ନେଇକି, କେମିତି ମହାପ୍ରଭୁଙ୍କର ପାଖରେ ନିଜର ଭକ୍ତି ଅର୍ପଣ କରିବେ, ନିମଜ୍ଜିତ ହେବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଜ ଆଖିରେ ଦର୍ଶନ କରିବେ। ଇଏ ଯେଉଁ ଦିବ୍ୟ ଅନୁଭୂତି ରହିଛି, ଯେତେବେଳେ କ୍ୟାମେରା ସାମ୍ନାରେ ମଧ୍ୟ ସ୍ମୃତି ଅନୁଭୂତି ବଖାଣନ୍ତି, ସିଏ ସ୍ପଷ୍ଟ ହୋଇଥାଏ। ଆମେ ତେଣୁ ନିଶ୍ଚିତ ଭାବରେ ଆଜି ମଧ୍ୟ ଆଲୋଚନା କରିବା କ'ଣ ରହିଛି ଭକ୍ତଙ୍କର ପ୍ରତିକ୍ରିୟା, କ'ଣ ରହିଛି ଭକ୍ତଙ୍କର ଭାବ, କ'ଣ ରହିଛି ପ୍ରତୀକ୍ଷା, ଆଜ୍ଞା କେଉଁଠୁ ଆସିଥିଲେ, ମନରେ କେମିତି ଭାବରେ ଭକ୍ତି ରହିଛି। ପ୍ରବଳ ଭକ୍ତି ଜଗନ୍ନାଥଙ୍କ ପାଇଁ, ପ୍ରବଳ ଭକ୍ତି। ଏ ପୂର୍ବରୁ କେବେ ମଙ୍ଗଳ ଆଳତୀ ଦର୍ଶନ କରିଛ? ଫାଷ୍ଟ ପ୍ରଥମ ଏଇ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖିକି ଆଗ୍ରହ ହେଲା ବହୁତ ମଙ୍ଗଳ ଆଳତୀ ଦେଖିବା ପାଇଁ। ନିଶ୍ଚିତ ଭାବରେ ଯେଉଁ ଆଲୋଚନା ଆମେ କରୁଥିଲେ ଭକ୍ତମାନେ ଏଠି ରହିଛନ୍ତି, ଆଜ୍ଞା କେଉଁଠୁ ଆସିଥିଲେ, ଅନେକ ସମୟ ଧରିକି ପ୍ରତୀକ୍ଷା କରିଛନ୍ତି, ଭିତରକୁ ଯିବେ। ହଁ ହିନ୍ଦୀ ମେ ଆଚ୍ଛା ଆପ କହାଁ ସେ ଆଏ ଥେ ଅନ୍ଦର ଯାଏଙ୍ଗେ ଇତନେ ଦେର ତକ ପ୍ରତୀକ୍ଷା କରେ କେସେ ଫିଲ୍ ହୋ ରହା ହେ? ଆଚ୍ଛା ଲାଗ ରହା କାଫି ଦିନକେ ବାଦ ୟହାଁ ପେ ଆଏ। ଲାଷ୍ଟ ହମ ଲୋକ 5-6 ସାଲ ପହେଲେ ଆଏ ଥେ, ତୋ ୱହି ଫ୍ୟାମିଲି କେ ସାଥ ଆୟା ଥା ଦିଖାନେ କେ ଲିଏ, ଦିଦି ହେ ଔର ଛୋଟା ବଚ୍ଚା। ଜି ଯୋ ଫିଲ୍ ରହା ହେ ଆପକି, ଭଗବାନ କୋ ଦର୍ଶନ କରେଙ୍ଗେ ସୁବହ ସୁବହ ଦର୍ଶନ କରନେ ସେ ଯୋ ବୋଲତେ ହେ କି ପୁରା ଦିନ ଅଚ୍ଛା ରହତା ହେ, ଆପକୋ କୈସା ଲାଗେ? ବସ ହମ ତୋ ଉନ୍ହୀ କେ ହେ ହି ଔର କ୍ୟା, ମାନେ କୋଇ ଶବ୍ଦ ନହିଁ ହୈ ବୋଲନେ କେ ଲିଏ, ସବ ଉନ୍ହୀ କା ହି ହୈ। ବହୁତ ଅଚ୍ଛା ଫିଲ୍ ହୋ ରହା, ବହୁତ ଔର ଏକ ବାର ଦର୍ଶନ କରକେ ଗଏ ଥେ, ଫିର ସୁବହ ସୁବହ ଆଜ ଆଏ ଦର୍ଶନ କରନେ କେ ଲିଏ। ପହେଲେ ମଙ୍ଗଲ ଆଳତୀ ଦର୍ଶନ କିଏ ଥେ କଭି? ନହିଁ ଆଜ ପହେଲେ, ଆଜ ପହେଲି ବାର କର ରହେ। ହଁ ବହୁତ ଇଚ୍ଛା ଥା ଦର୍ଶନ କରନେ କା। ସବୁ ପ୍ରତୀକ୍ଷା ପରେ ଯେଉଁ ରହିଛି କଥା ଗୁଡ଼ିକ, ଯେ ପ୍ରତୀକ୍ଷା ବି ଏଠି ଆନନ୍ଦ ଦିଏ, କାହିଁକିନା ମହାପ୍ରଭୁଙ୍କ ପାଇଁ ପାଖକୁ ଯିବାର ସ୍ୱପ୍ନଟି ରହିଥାଏ। ଆଜ୍ଞା କେଉଁଠୁ ଆସିଥିଲେ, ଆପଣଙ୍କ ତୁଣ୍ଡରେ ପୁରା ମହାପ୍ରଭୁଙ୍କ ନାମ ରହିଛି, ଭିତରେ ତ ବହୁତ ଆନନ୍ଦିତ ଅଛନ୍ତି। 45 ବର୍ଷ ଧରିକି ବେଦ, ଗୀତା, ଭାଗବତ, ଉପନିଷଦ ସବୁଥିରେ ମୁଁ ରିସର୍ଚ୍ଚ କରୁଛି, ଏବଂ ଅଦ୍ୟାବଧି ମୋ ଜୀବନକୁ ମୁଁ ଜଗନ୍ନାଥଙ୍କ ପାଦପଦ୍ମରେ ଆଶ୍ରିତ କରିଛି। ମୋର ନାମ ସନ୍ନ୍ୟାସୀ ଏବଂ ମୋର ଘର ବାଲିଆପାଳ, ବାଲେଶ୍ୱର। କାହିଁକି ଇଚ୍ଛା ହେଲା? ଆଜ୍ଞା କାହିଁକି ଇଚ୍ଛା ହେଲା? ଏ ମୋର ପୂର୍ବଜନ୍ମର ସ୍ୱୀକୃତ, ମୁଁ ଜଣେ ଜାତିସ୍ମର ବ୍ୟକ୍ତି, ତେଣୁ ମୁଁ ସେଇ ଜଗନ୍ନାଥ ଯିଏକି ଏ କଳିଯୁଗର ଆରାଧ୍ୟ ଦେବତା, ଆମଙ୍କର ସ୍ୱୟଂ ପ୍ରଭୁ କୃଷ୍ଣ, ଇଏ ଜଗନ୍ନାଥ, ଇଏ ହେଉଛନ୍ତି ରାମଚନ୍ଦ୍ର, ଇଏ କେବଳ ଆମକୁ ଏ କଳିଯୁଗରୁ ସତ୍ୟଯୁଗକୁ ନେଇଯିବେ, ଏହା ହିଁ ମୋର ପୂର୍ଣ୍ଣ ବିଶ୍ୱାସ। ପୂର୍ଣ୍ଣ ମଦଃ ପୂର୍ଣ୍ଣ ମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣ ମୁଦଚ୍ଛତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମେବାୟୋ ପୂର୍ଣ୍ଣମାଦାୟ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ପ୍ରଳୟ ପୟଧି ଜଳେ ଧୃତବାନ ଶିବେଦଂ ବିହିତ ବହିତ ଚରିତ ମକେଦଂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶରେ ପ୍ରଭୁ ଜୟ ଜଗଦୀଶରେ ହରି ଜୟ ଜଗଦୀଶରେ ମ୍ଳେଚ୍ଛ ନିବୟ ନିଧନେ କଳୟ ଶିକର ବାଳଂ ଧୂମକେ ତୁମିବ କିଂ ବିକରାଳଂ କେଶବ ଧୃତ କଳକି ଶରୀର ଜୟ ଜଗଦୀଶରେ ପ୍ରଭୁ ଜୟ ଜଗଦୀଶରେ। ଆଜି ବର୍ତ୍ତମାନ ଯେଉଁମାନେ ହେତୁବାଦୀ କହି ଜଗନ୍ନାଥଙ୍କୁ ଗୁଇଁଠା ମାରୁଛନ୍ତି, ପୂର୍ବ ଜନ୍ମରେ ସେମାନେ ଶୂଦ୍ର ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏହା ହିଁ ମୋର ପୂର୍ଣ୍ଣ ବିଶ୍ୱାସ। ମୋର ପୂର୍ଣ୍ଣ ବିଶ୍ୱାସ ନିଜେ ନିଜର କର୍ମ ଦ୍ୱାରା ସେମାନେ ତାଙ୍କର ଜନ୍ମ ନିର୍ଦ୍ଧାରଣ କରୁଛନ୍ତି। ହେ ହେତୁବାଦୀ, ହେ ହିନ୍ଦୁ ଭାଇମାନେ, ଏ ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥଙ୍କର ଜନ୍ମପୀଠରେ ଜନ୍ମ ହୋଇ ତୁମେ ଶୂଦ୍ର ହେବା ପାଇଁ ଆର ଜନ୍ମକୁ କେବେ ତିଆରି କରନା ପ୍ରଭୁ, ତାଙ୍କୁ ସଦ୍ବୁଦ୍ଧି ଦିଅ, ତାଙ୍କୁ ସଦ୍ବୁଦ୍ଧି ଦିଅ ପ୍ରଭୁ ଜଗନ୍ନାଥ।